ଭିଜିଲାନ୍ସ ସାଲାରୀ ସୁପରଭାଇଜର ପୁରୀ ଖଦି ଗ୍ରାମ୍ୟ ଶିଳ୍ପର ଡିଆଇସି କାର୍ଯ୍ୟାଳୟର ସୁପରଭାଇଜର ନାରାୟଣ ପଟ୍ଟନାୟକ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ ବିଭାଗ। ଜଣେ ହିତାଧିକାରୀଙ୍କୁ 2,50,000 ଟଙ୍କାର ସବସିଡି ଦେବା ପାଇଁ ନେଉଥିଲେ ଲାଞ୍ଚ। ଭିଜିଲାନ୍ସ ସାଲାରୀ ସୁପରଭାଇଜର ପୁରୀ ଖଦି ଗ୍ରାମ୍ୟ ଶିଳ୍ପର ଡିଆଇସି କାର୍ଯ୍ୟାଳୟର ସୁପରଭାଇଜର ନାରାୟଣ ପଟ୍ଟନାୟକ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ ବିଭାଗ। ଜଣେ ହିତାଧିକାରୀଙ୍କୁ 2,50,000 ଟଙ୍କାର ସବସିଡି କରାଇ ଦେବା ପାଇଁ ନେଉଥିଲେ ଲାଞ୍ଚ।